ଆପଣ କହିବେ ସୌମ୍ୟ ବାବୁ ଆଜି ବଡ଼ କଥା ଲେଖିଦେଲେ, ଭି କେ ପାଣ୍ଡିଆନଙ୍କୁ ବିରୋଧରେ ଲେଖିଦେଲେ। ତାଙ୍କର ସସାହସ ନାହିଁ, ଭୟ ଅଛି। ଭି କେ ପାଣ୍ଡିଆନ ଜଣେ ସରକାରୀ ଅଫିସର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସିଏ ସବୁ ଜିଲ୍ଲାକୁ ଯିବେ, 300 କୋଟି ଟଙ୍କା ଜାଗାରେ 3000 କୋଟି ଟଙ୍କା ଖର୍ଚ୍ଚ ହେଲେ ବି ଜନଶୁଣାଣି ହେବ, ଲୋକଙ୍କର ଅଭିଯୋଗ ହେବ। ସୌମ୍ୟବାବୁଙ୍କର ଭୟ କ'ଣ? ସୁଧାଂଶୁ, ସୌମ୍ୟବାବୁଙ୍କର ଭୟ ସେ ଯେଉଁ ଜମି ଜାଲିଆତି ଭିତରେ ଅଛନ୍ତି, ଯେଉଁ ବିଭିନ୍ନ ଭ୍ରଷ୍ଟାଚାର ଭିତରେ ଅଛନ୍ତି, ଯେଉଁଦ୍ୱାରା ହଜାର ଶହ ଶହ କୋଟି ଟଙ୍କାର ମାଲିକ ବନିଛନ୍ତି, ନାଇଁ ଏଇ କଥା ଧରା ପଡ଼ିଯିବ। ନାଇଁ ସୁନୀଲ ବାବୁ, ଏ ସବୁ ଠିକ୍ ଅଛି, କିନ୍ତୁ ମୋର କହିବା କଥା ହେଲା, ଯଦି ସୌମ୍ୟବାବୁଙ୍କର ଏତେ କେଳେଙ୍କାରୀ ଅଛି, ସୌମ୍ୟବାବୁ ଯଦି ଏତେ ମାନେ ଦୁର୍ନୀତିରେ ଉଦୁଟୁ ଅଛନ୍ତି, ତା ସତ୍ତ୍ୱେ ସୌମ୍ୟବାବୁ ଯେଉଁ ମୁହଁ ଫୁଟାଣିଆ କଥାବାର୍ତ୍ତା କରୁଛନ୍ତି, ଯେଉଁ ଦମ୍ଭରେ ସେ ଲୋକଙ୍କ ପାଖରେ କଥାଗୁଡ଼ିକୁ ଉପସ୍ଥାପନ କରୁଛନ୍ତି, କହୁନାହାନ୍ତି ନାଇଁ ଲେଖୁଛନ୍ତି ମାନେ ଲେଖିବା ସୁନୀଲ ବାବୁ ନାଇଁ ଆଜିକା ଦିନରେ ଆଉ କହିବା ଭିତରେ ଫରକ ଅଛି। ନାଇଁ ନାଇଁ ମୁଁ ମନା କରୁଛି, ସୌମ୍ୟବାବୁ ବିଜୁ ଜନତା ଦଳର ବିଧାୟକ, ବିଜୁ ଜନତା ଦଳର ବିଧାୟକ ଭାବେ ଆଜି ଯଦି ପ୍ରେସମିଟ୍ କରିକି ଯେଉଁ କଥା ଲେଖୁଛନ୍ତି କହିବେ, ତାହେଲେ ଓଡ଼ିଶାରେ ବିସ୍ଫୋରଣ ହୋଇଯିବ ଏ କଥା ଆପଣ ଜାଣିଛନ୍ତି। ନାଇଁ ମୋର କହିବା କଥା ହେଲା ସୁନୀଲ ବାବୁ, ଯେ ସୌମ୍ୟବାବୁ ଯେଉଁ କଥାକୁ ଅଧିକ ଗୁରୁତ୍ୱ ଦେଇକି ଲେଖୁଛନ୍ତି, ଏବଂ ତାପରେ ମଧ୍ୟ ସୁନୀଲ ବାବୁ ତାଙ୍କ ନିଜ ଗଣମାଧ୍ୟମରେ କନକ ନ୍ୟୁଜରେ ସେ କଥାକୁ ମଧ୍ୟ ସେ କହୁଛନ୍ତି। କ'ଣ କହୁଛନ୍ତି? ଯେଉଁ କଥା ପେପରରେ ଲେଖୁଛନ୍ତି, କହୁଛନ୍ତି ଯେ ସେ ନିଜେ କ'ଣ ସେ ଆଜି ଯାକେ ଜାଣିନାହାନ୍ତି, ତାଙ୍କର ଦୁର୍ବଳତା କ'ଣ ସେ କଥା ରାଜ୍ୟ ସରକାର ଜାଣିନାହାନ୍ତି, ପାଣ୍ଡିଆନ ବାବୁ ଜାଣିନାହାନ୍ତି, ସେ ନିଜେ ଖୋଜନ୍ତି ବୋଲି ସେ କହୁଛନ୍ତି। ନାଇଁ ମୋର କହିବା ଦୁର୍ବଳତା କ'ଣ କଥା ଓଡ଼ିଶାବାସୀ ଜାଣିଛନ୍ତି। ମୋର କହିବା କଥା ତାଙ୍କୁ ମାଲ୍ ଦିଅ, ଟଙ୍କା ଦିଅନ୍ତୁ, କିମ୍ବା ତାଙ୍କ ଫାଇଲ୍ ପାସ୍ କରିଦିଅନ୍ତୁ, ସେ ସରକାର ତ ପୁଣି ମୂଳଦାନ କରିବେ। ଆପଣଙ୍କର ମନେ ପକାଇଦେବା ପାଇଁ ଚାହେଁ, ଆପଣଙ୍କ ମନେ ଥିବ ଏହି ସୌମ୍ୟରଞ୍ଜନ ପଟ୍ଟନାୟକ 2019 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବ୍ଲାକମେଲିଂ କରୁଥିଲେ, ତାଙ୍କର ଯେତେବେଳେ ବିଜ୍ଞାପନ କଟିଗଲା ଧର୍ମେନ୍ଦ୍ର ବାବୁଙ୍କ ବିରୋଧରେ ହେଇଥିଲେ, ଏବେ କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ କହୁଛନ୍ତି? ଧର୍ମେନ୍ଦ୍ର ବାବୁ ରାତି 10:00 ଡାକି ଗୋଟେ ସମୟ, ଆଜ୍ଞା ସାର୍ ନମସ୍କାର, କିନ୍ତୁ ଅନ୍ ଦ ୱେ ସାର୍, ପ୍ଲିଜ୍ ପ୍ଲିଜ୍ ସାର୍, ଆଜ୍ଞା ସାର୍ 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 ମୁଁ ସୁନୀଲ ବାବୁ ଗୋଟିଏ ପଏଣ୍ଟ, ସୌମ୍ୟବାବୁ ଯେଉଁ କଥାରେ ଗୋଟେ ନାହିଁ କି ଚୋର ମୁହଁ ଟାଣ, ଯଦି ସୌମ୍ୟବାବୁ ମୁଁ ଚୋର ବୋଲି କହୁନାହିଁ, କଥା ଯାହା ଅଛି ଓଡ଼ିଆ ରୂଢ଼ିରେ ଯାହା ଅଛି, ଯଦି ସେଇ ଆଧାରରେ ଦେଖାଯାଏ, ଯଦି ସୌମ୍ୟବାବୁ ଏତେ ଦୁର୍ନୀତିରେ ଉଭୁଟିବେ, ତାଙ୍କର ଦୁନିଆ କେଳେଙ୍କାରୀ ଅଛି, ତାହେଲେ ମୁଁ ଭାବୁଛି ସୁନୀଲ ବାବୁ ରାଜ୍ୟ ସରକାର ଏସବୁ ବିରୁଦ୍ଧରେ ସୌମ୍ୟବାବୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯଦି ସୌମ୍ୟବାବୁଙ୍କୁ ଏଭଳି ଖୁଲମଖୁଲା ଛାଡ଼ି ଦିଆଯାଏ ସୁନୀଲ ବାବୁ, ତାହେଲେ ପାଣ୍ଡିଆନ ବାବୁ ଯେଉଁ ଚାରିଆଡ଼େ ବୁଲିକି ଯେଉଁ ବିକାଶ କରୁଛନ୍ତି, ଯେଉଁ କଥାକୁ ବିଜୁ ଜନତା ଦଳର ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ଆଜି 300 କୋଟି ଟଙ୍କା ଖର୍ଚ୍ଚ ହେଉଛି, କ'ଣ ପାଇଁ ଖର୍ଚ୍ଚ ହେଉଛି? ଯଦି ପାଣ୍ଡିଆନ ବାବୁ ଯଦି ସୁନୀଲ ବାବୁ ଓଡ଼ିଶା ସାରା ବୁଲି ନଥାନ୍ତେ, ଯଦି ହଜାର ହଜାର ଯଦି ଲୋକଙ୍କ ଅଭିଯୋଗ ନ ଆସିଥାନ୍ତା, ଲୋକଙ୍କ ମନରେ କ'ଣ ଚାଲୁଛି, ଲୋକଙ୍କ ପାଖରେ ସରକାର କେତେ ଦୂର ପହଞ୍ଚି ପାରୁଛି ନ ପହଞ୍ଚି ପାରୁଛି, ଏଇ କଥା ଯଦି ପାଣ୍ଡିଆନ ବାବୁ ଆଜି ବୁଝି ନ ପାରିଥାନ୍ତେ, ତାହେଲେ ସୁନୀଲ ବାବୁ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଓଡ଼ିଶାକୁ ଆଉ ଟିକେ ଭଲ ଭାବେ ଦେଖିପାରିନଥାନ୍ତେ।